ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଲୁହାକାନୀ ଗାଁ ମଝିରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି সোমবার সন্ধ্যা সাতটা সময় ময়ূরভঞ্জ জেলার বিষয় থানা অন্তর্গত লুহাকানি গাঁ মঝি বাইক দুই মধ্যে মুহামুই ধকা হয়েছিল ফলে উভয় বাইক চালক এবং আরোহী রাজ্য রাজপথ উপরে ছিটিকি পড়েছিল ফলে গোটিয়ে বাইক্র চালক দুই জন গুরুতর আহত হয়ে অন্য গোটি বাইক চালক এবং আরোহী দুই জন গুরুতর হয়ে সূচনা মিলছে তবে গাঁ লোকে সঙ্গে সঙ্গে সেমানকু বিষয় মেডিকালু নিয়ে ତେବେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଡକ୍ଟର ବାରିପଦା ପ୍ୟାରାମେଡ଼ିକାଲକୁ ସ୍ଥାନାନ୍ତର କରିଥିବାର ସୂଚନା ମିଳିଛି ଗୁରୁତର ଦୁଇ ଜଣ ହେଲେ ଲୁହାକାନି ଗାଁର ମଦନ ନନ୍ଦ ଏବଂ ଲୁହାକାନୀ ଉଚ୍ଚ ସରକାରୀ ବିଦ୍ୟାଳୟର ଶିକ୍ଷକ ବାରିକସାର୍ ଏବଂ ଆହତ ଦୁଇ ଜଣ ହେଲେ ବିଷୟୀ ଥାନା ଯୋଡ଼ିଆ ପଞ୍ଚାୟତର ସୋନା ଯୋଡ଼ିଆ ଗ୍ରାମର ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ମକର ସଂକ୍ରାନ୍ତି ପାଇଁ ବାଙ୍ଗିରି ପଶି ବିଭିନ୍ନ ଶୈବପୀଠ ଗୁଡ଼ିକରେ ଭକ୍ତ କଲେ ପୂଜାର୍ଚ୍ଚନା ମୟୂରଭଞ୍ଜ ଜିଲ୍ଲାର ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଶୈବପୀଠ ଗୁଡ଼ିକ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ମୟୂରଭଞ୍ଜ ଗଣପର୍ବ ମକର ଭାବେ ପରିଚିତ ହୋଇଥିବାରୁ ଏହିଠାରେ ମକରକୁ ଖୁବ୍ ଜାକଜମକରେ ପାଳନ କରାଯାଇଥାଏ ଚଳିତ ବର୍ଷ ସୋମବାର ମକର ସଂକ୍ରାନ୍ତି ପଡ଼ିଥିବାରୁ ମୟୂରଭଞ୍ଜର ପ୍ରତ୍ୟେକ ଶୈବ ପୀଠ ଗୁଡ଼ିକରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଭକ୍ତମାନେ ସକାଳୁ ସକାଳୁ ଶୈବପୀଠ ଗୁଡ଼ିକରେ ପହଞ୍ଚି ଶିବଙ୍କୁ ପୂଜାର୍ଚ୍ଚନା କରିଥିବାର ମଧ୍ୟ ଦେଖିବାକୁ ମିଳିଛି ପରବର୍ତ୍ତୀ ଖବର ଭୀମକୁଣ୍ଡ ଠାରେ ଅଠରତମ ଭୀମକୁଣ୍ଡ ମହୋତ୍ସବ ଉଦ୍ଘାଟିତ ଯୋଗଦେଲେ ବରିଷ୍ଠ ପୋଲିସ ଅଧିକାରୀ ଠାକୁରମୁଣ୍ଡା ବ୍ଲକ୍ ସ୍ଥିତ ଐତିହାସିକ ଭୀମକୁଣ୍ଡ ଠାରେ ସୋମବାର ଦିନ ଅପରାହ୍ନରେ ଅଠରତମ ଭୀମକୁଣ୍ଡ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି ଦୁଇ ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପୋଲିସ ଅଧିକାରୀ ବ୍ରଜମୋହନ ନାୟକ ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ଥାନା ଆଇ ଆଇ ସି ସାବିତ୍ରୀ ଦଳ ରେଞ୍ଜର ବିଷୟ କିଶୋର କୁମାର ପାଣିଗ୍ରାହୀ ସାମ୍ବାଦିକ ମଧୁସୂଦନ ନନ୍ଦ ପଦ୍ମଲୋଚନ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ ଏହି ଅବସରରେ ସ୍ଥାନୀୟ କଳାକାରମାନଙ୍କ ପକ୍ଷରୁ ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏହି ମହୋତ୍ସବକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି ପରବର୍ତ୍ତୀ ଖବର ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରୁ ୱାରେଣ୍ଟିକୁ ଗିରଫ କଲା ପୋଲିସ ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ପୋଲିସ ୱାରେଣ୍ଟିକୁ ଗିରଫ କରି କର୍ ଚାଳ କରିଛି ସୂଚନା ଅନୁଯାୟୀ ମରଡ଼ା ଥାନା ଅଧିକାରୀ ପଦ୍ମନସନ୍ଦ ପାଣିଗ୍ରାହୀଙ୍କ ସୂଚନା ମୁତାବକ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ମଦନ ଭକ୍ତାଙ୍କର ପୁଅ ବାଦଲ ଭକ୍ତା ନାମରେ ପୂର୍ବରୁ ଚୋରି ଅଭିଯୋଗ ହୋଇଥିବା ଜଣାପଡ଼ିଛି ଯାହାକୁ ନେଇ ମରଡ଼ା ଥାନାକୁ ଏକ ୱାରେଣ୍ଟି ଆସିଥିଲା ଯାହାକୁ ନେଇ ମରଡ଼ା ପୋଲିସ ଏମ୍ ବି ଡବ୍ଲ୍ୟୁ ସି ଟି ନମ୍ବର ଡବଲ୍ ୱାନ୍ ଡବଲ୍ ଟୁ ଡବଲ୍ ଏଇଟ୍ ଟି ବାଇ ଜିରୋ ଏଇଟ୍ ଆଧାରରେ ପୂର୍ଣ୍ଣଚନ୍ଦ୍ରପୁରର ବାଦଲ ଭକ୍ତାଙ୍କୁ ଗିରଫ କରି କୋର୍ଟ ଚାଳଣ କରାଯାଇଥିବାର ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମରଚନ ପାଣିଗ୍ରାହୀ ପରବର୍ତ୍ତୀ ଖବର ମକର ମେଳାରେ ଅଘଟଣ ସେଲ୍ଫି ନେଉଥିଲାବେଳେ ପାହାଡ଼ରୁ ଖସିପଡ଼ିଲେ ସୂଚନାଯୋଗ୍ୟ ଯେ ମକର ମେଳା ବୁଲିବାକୁ ଆସିଥିବା ବେଳେ ପାହାଡ଼ରୁ ଖସିପଡ଼ିଲେ ଯୁବକ ଆଉ ଗୁରୁତର ଅବସ୍ଥାରେ ଉଦୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଟାଙ୍ଗରାଶୁଣୀ ମକର ମେଳାରେ ଟାଙ୍ଗରାଶୁଣୀ ମକର ମେଳାରେ ଦୋକାନ ବସାଇଥିଲେ ସର ଅଞ୍ଚଳର ଭବେଶ ମହାନ୍ତି ଏବଂ ତାଙ୍କର ଭାଇ ହେଲେ ଭବେଶଙ୍କ ଭାଇ ଦୋକାନରେ ଥିବାବେଳେ ଭବେଶ ଟାଙ୍ଗରା ଶୁଣି ପାହାଡ଼କୁ ବୁଲିବାକୁ ଯାଇଥିଲେ ଏବଂ ସେ ସେଠାରେ ସେଲ୍ଫି ନେଉଥିଲେ ହେଲେ ଅସାବଧାନ ଅବସ୍ଥ ସେ ପାହାଡ଼ରୁ ଖସି ପଡ଼ିଥିଲେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଉଜଳା ଡାକ୍ତରଖାନାକୁ ନେଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ପରବର୍ତ୍ତୀ ଖବର ବେତନଣ୍ଡି ଷ୍ଟେସନ ନିକଟ ଶୁଖିଲାହାର ସାମିଲ ମହୁଲିଆ ଗ୍ରାମରେ ହରିଜନ ସାହିରୁ ପଚିଶ ବର୍ଷ ପୂର୍ବରୁ ହୋଇଥିବା ଗଣ୍ଡଗୋଳ ମାମଲାରେ ଜଡ଼ିତ ଦୁଇ ଜଣ ୱାରେଣ୍ଟିକୁ ଗିରଫ କଲି ସୋମବାର କର୍ ଚାଳ କଲା ବେତନଟି ପୋଲିସ ଗିରଫ ୱାରେଣ୍ଟିମାନେ ହେଉଛନ୍ତି ହରିଜନ ସାହିର ଗଣେଶ କାଳନ୍ଦୀ ଏବଂ ପାଣ୍ଡୁ କାଳନ୍ଦୀ ପଚିଶ ବର୍ଷ ପୂର୍ବେ ଉଣେଇଶହ ଅଠାନବେ ମସିହାରେ ଘଟିଯାଇଥିବା ଗଣ୍ଡଗୋଳକୁ ସେତେବେଳେ ବେତନଟି ଥାନାରେ ବତିଶ ନମ୍ବରରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏହା ମାନ୍ୟବରଙ୍କ ଅଦାଲତରେ ଜିଆର୍ କେସ୍ ନମ୍ବର ଦୁଇଶହ ଛୟାନବେରେ ବିଚାରାଧୀନ ରହିଥିଲା ତେବେ ମାମଲାର ଶୁଣାଣି ସମୟରେ ୱାରେଣ୍ଟିମାନେ ଅନୁପସ୍ଥିତ ରହିଆସୁଥିବାରୁ ସେମାନଙ୍କ ନାମରେ ମାନ୍ୟବର ଅଦାଲତ ଜାମିନ ବିହୀନ ଗିରଫ ପରୱାନା ଦାଏର କରିଥିଲେ ମାନ୍ୟବର ଅଦାଲତ ଗଣେଶଙ୍କ ଏବଂ ପାଣ୍ଡୁଙ୍କ ସମେତ ଶମ୍ଭୁ କାଳନ୍ଦୀ ଏବଂ ବଡ଼ଶମ୍ଭୁ କାଳନ୍ଦୀଙ୍କ ନାମରେ ମଧ୍ୟ ଗିରଫ ପରୱାନା ଜାରି କରିଥିଲେ ତେବେ ଇତିମଧ୍ୟରେ ଶମ୍ଭୁ ଏବଂ ବଡ଼ଶମ୍ଭୁଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶେଷରେ ଗଣେଶ ଏବଂ ପାଣ୍ଡୁଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୋମବାର କଟ ଚାଳଣ କରିଛି ବେତନଟି ପୋଲିସ ପରବର୍ତ୍ତୀ ଖବର ପ୍ରତାପୁରରେ ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର କଲେ ସ୍ଥାନୀୟ ଲୋକେ ଗୁରୁତର ବାଇକ୍ ଚାଳକ ଦୁଇ ଜଣ ହେଉଛନ୍ତି ବଡ଼ସାଇ ଥାନା ଅଧୀନ ହରିପୁର ଗ୍ରାମର ସୁବାସ ବଦୁଙ୍କ ପୁଅ ପ୍ରଶାନ୍ତ ବଦୂ ଏବଂ ପ୍ରଶାନ୍ତଙ୍କର ସମ୍ପର୍କୀୟ ଭାଇ ହସ୍ତଗତ ସୂଚନା ମୁତାବକ ପ୍ରଶାନ୍ତ ବାଇକ୍ ଯୋଗେ ନିଜ ଭାଇକୁ ନେଇ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ ସହିତ ପ୍ରତାପୁରଠାରେ ଧକ୍କା ହୋଇଥିଲା ଦୁର୍ଘଟଣାରେ ପ୍ରଶାନ୍ତଙ୍କ ସମ୍ପର୍କୀୟ ଭାଇଙ୍କର ମୁଣ୍ଡରେ ଏବଂ ମୁହଁରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ଗୁରୁତର ଅବସ୍ଥାରେ ରହିଥିଲେ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ବଡ଼ସାହି ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବା ପାଇଁ କାର୍ଯ୍ୟରତ ଡାକ୍ତର ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ଖବର ମଳତାପାଳଠାରେ ବିଏସ୍ଏନ୍ଏଲ୍ର ନୂତନ ଫର୍ଜି ଟାୱାର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାଂସଦ ଏବଂ ବିଧାୟକ ଉପସ୍ଥିତ ବିଏସ୍ଏନ୍ଏଲ୍ର ଡିଜିଏମ୍ ଶିବସୁନ୍ଦର ଦାସ ଅଧିକାରୀଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମେତ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି ବିଏସ୍ଏନ୍ଏଲ୍ର ମୁଖ୍ୟ ମହାପ୍ରବନ୍ଧକ ରୁଦ୍ର ନାରାୟଣ ପଲେଇ ଅତିରିକ୍ତ ମହାନିର୍ଦ୍ଦେଶକ ଜି ବି ରାମାରାଓଙ୍କ ସମେତ ମଲନ୍ତାପାଳ ଗ୍ରାମର ସୁନାରାମ ସୋରେନ୍ ଦଲୁ ମୁର୍ମୁ ଏବଂ ହାଡ଼ିବନ୍ଧୁ ହାଂସଦା ପ୍ରମୁଖ ମଞ୍ଚାସୀନ ରହିଥିଲେ ତେବେ ମଲନ୍ତାପାଳ ଗ୍ରାମରେ ଫୋର୍ ଜି ମୋବାଇଲ୍ ଟାୱାର କାର୍ଯ୍ୟକାରୀ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ବୈଷୟିକ ସହାୟତା ମିଳିପାରିବ ବୋଲି କେନ୍ଦ୍ରମନ୍ତ୍ରୀ ବୈଷ୍ଣବ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ କଡ଼ା ସୁରକ୍ଷା ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିବା ବେଳେ ବେତନଟି ଏସ୍ ଡି ପିଓ ସୁଦର୍ଶନ ଦାସ ଆଇ ଆଇ ସି ସସ୍ମିତା ମହାନ୍ତ ବୈସିଙ୍ଗା ଥାନା ଆଇଆଇସି ତପନ ପ୍ରଧାନ ତପନ ପ୍ରଧାନ ପ୍ରମୁଖ ଉପ ପୋଲିସ ଅଧିକାରୀଗଣ ଏବଂ କର୍ମଚାରୀ ପ୍ରମୁଖ ମୁତୟନ ରହିଥିବା ଦେଖିବାକୁ ମିଳିବ ପରବର୍ତ୍ତୀ ଖବର ଭରଣ୍ଡିଆ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ମେଡ଼ିକାଲରେ ଭର୍ତ୍ତି ଅପରାହ୍ନ ପାଞ୍ଚଟା ସମୟରେ ଭରଡିଆ ଗାଁ ନିକଟରେ ଜଣେ ବାଇକ୍ ରହି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବାଇକା ରହି ସାଇବା ହଂସଦାଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଉକ୍ତ ଯୁବକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ଗମ୍ଭାରିଆ ପଲ ନିକଟରେ ବାଇକ୍ ଦୁର୍ଘଟଣା ତିନି ଜଣ ଗୁରୁତର ସନ୍ଧ୍ୟା ସମୟରେ ଗମ୍ଭାରିଆ ପଲ ନିକଟରେ ବାଇକା ରହି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ଦୁର୍ଘଟଣାରେ ବାଇକ୍ରେ ଥିବା ତିନି ଜଣ ଯୁବକ ଗୁରୁତର ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତିନି ଯୁବକ କଚଣ୍ଡା ଗାଁର ବିବେକ ବେହେରା ରାହୁଲ ତାମୁଡ଼ିଆ ଏବଂ ସୁଶୀଲ ବେହେରା ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ବର୍ତ୍ତନା ଏରିଆରେ ଚଢ଼ାଉ କରି ସୋମବାର ଚରାବାଲି ବଝେଇ ଟ୍ରାକ୍ଟର ଜବତ କରିବା ସହିତ ଟ୍ରାକ୍ଟର ଚାଳକକୁ ଗିରଫ କରିଛି ବଡ଼ସାଇ ପୋଲିସ ବର୍ତ୍ତନା କୋଳିଗଣା କୁରାଡ଼ିଆ ଇଲାକାରେ ଚରାବାଲି ଚାଲାଣ ହେଉଥିବାର ଖବର ପାଇ ବଡ଼ସାହି ପୋଲିସ ପାଟ୍ରୋଲିଂ ଟିମ୍ ସୋମବାର ବର୍ତ୍ତମାନ ଏରିଆରେ ଚଢ଼ାଉ କରିଥିଲେ ଚଢ଼ାଉ ସମୟରେ ଏକ ନମ୍ବରବିହୀନ ଚରାବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ଚାଳକ ରାସ ସିଂଙ୍କୁ ଗିରଫ କରିଥିଲେ ତେବେ ମାଲିକ ପ୍ରଦୀପ ସିଂହର ନିର୍ଦ୍ଦେଶକ୍ରମେ ବାଲି ଚାଲାଣ କରୁଥିବା ନେଇ ଗିରଫ ଚାଳକ ରାସ ସିଂ ବଡ଼ସାଇ ପୋଲିସକୁ ସୂଚନା ଦେଇଛି ଏନେଇ ବଡ଼ସାଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର ଆସନବଳି ନିକଟ ମୁଖ୍ୟ ମାର୍ଗରେ ବାଇକ୍ ଧକ୍କାରେ ଜଣେ ସାଇକେଲାରୋହି ଗୁରୁତର ମେଡ଼ିକାଲରେ ଭର୍ତ୍ତି ଅପରାହ୍ନ ସମୟରେ ଆସନବଳି ନିକଟ ମୁଖ୍ୟ ମାର୍ଗରେ ସାଇକେଲାରୋହିଙ୍କୁ ବାଇକ୍ ଧକ୍କା ଦେବାଇଥିଲା ପରବର୍ତ୍ତୀ ସମୟରେ ଖବର ପାଇ ବାରି ପରିବାର ଲୋକେ ସେଠାରେ ପହଞ୍ଚିଥିଲେ ଏବଂ ଗୁରୁତର ସାଇକେଲାରୋହୀ ପୁଇତୁ ମହାନ୍ତଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଉକ୍ତ ବ୍ୟକ୍ତି ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଥିବା ଜଣାଯାଇଛି ପରବର୍ତ୍ତୀ ଖବର দীৰ্ঘদিনৰ দায়িত্বৰে বেতী ৰে ৰেল ষ্টেচনে নূতভাৱে টিকট বুকিং কাউণ্টৰ গত সোমবাৰ দিন উদঘাটন কৰিলে ৰেলমন্ত্ৰী অষ্ট বৈষ্ণৱ তে এৰ তিনিটা দিন যায় উক্ত টিকেট কাউণ্টৰ আগতে দলাল সক্ৰিয় হবাৰে লাগিলে টিকেট পাইপৰাই যাত্ৰী দীৰ্ঘসময়ে অপেক্ষা কৰি কেক দলাল কিন্তু সে সে টিকট হাতী নেওচি এয়া যাত্ৰী মানে অসন্তোষ প্ৰকাশ কৰিছিল সূচনাযোগ্য দিন দ ଟାରେ ବୁକିଂ କାଉଣ୍ଟରରେ ଖୋଲିବା ମାତ୍ରେ ବାଲେଶ୍ୱର ଜିଲ୍ଲାର ସୋର ରୂପ୍ସା ବାଲେଶ୍ୱର ଓ ବାରିପଦା ଅଞ୍ଚଳର କେତେକ ଦଲାଲ ବେତନଟି ଷ୍ଟେସନରେ ଯାତ୍ରୀମାନଙ୍କୁ ପଛକୁ ଠେଲି ଦେଇ ସମସ୍ତ ତତ୍କାଳ ଟିକେଟ୍ ହାତେଇ ନେବାରେ ସକ୍ଷମ ହୋଇଥିଲେ ଏହି ଘଟଣା ପରେ ବେତନୋଟି ଅଞ୍ଚଳରେ ବୁଦ୍ଧିଜୀବୀ ସଚେତନ ନାଗରିକ ଓ ବରିଷ୍ଠ ନାଗରିକ ଅସନ୍ତୋଷ ପ୍ରକାଶ କରିଛନ୍ତି ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏବଂ ରେଳବାଇ ପୋଲିସ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ